अच्छेद्य अयमाद्यो हो अयमक्लेद्यो अशस्य एव च नित्यः सर्वगतः स्थाणुचरणोऽयं सनातनं। ଏହି ଶରୀରକୁ ଛେଦନ କରାଯାଇପାରେ ନାହିଁ, ଜଳାଯାଇପାରେ ନାହିଁ, ଆର୍ଦ୍ର କରାଯାଇପାରେ ନାହିଁ ଓ ଶୁଷ୍କ କରାଯାଇପାରେ ନାହିଁ, କାରଣ ଏହା ନିତ୍ୟ, ସର୍ବବ୍ୟାପୀ, ଅଚଳ, ସ୍ଥାଣୁ ଓ ଅନ୍ୟାଦି। ଶସ୍ତ୍ର ଏହି ଶରୀରକୁ ଛେଦନ କରିପାରେ ନାହିଁ। ଏହାର ଅର୍ଥ ନୁହେଁ ଯେ ଶସ୍ତ୍ରର ଅଭାବ ଅଛି ବା ଶସ୍ତ୍ର ଚାଳନାକାରୀ ଅଯୋଗ୍ୟ, ବରଂ ଏହାର ତାତ୍ପର୍ଯ୍ୟ ହେଲା ଛେଦନ ରୂପକ କ୍ରିୟା ଶରୀରଠାରେ ପ୍ରବିଷ୍ଟ ହୋଇପାରେ ନାହିଁ, ତେଣୁ ଏହା ଅଛେଦ୍ୟ। ଶସ୍ତ୍ର କଥା ଛାଡ଼, ମନ୍ତ୍ର, ସାପ ଇତ୍ୟାଦି ଦ୍ୱାରା ମଧ୍ୟ ଏହି ଶରୀରରେ ଛେଦନ ହୋଇପାରେ ନାହିଁ। ଯାଜ୍ଞବାଳକ୍ୟଙ୍କ ଉତ୍ତର ନ ଦେଇ ପାରିବାରୁ ତାଙ୍କ ସାପରେ ସାକଲ୍ୟଙ୍କ ମୁଣ୍ଡ କଟିଗଲା। ଏହି ପ୍ରକାର ଦେହ ତ ମନ୍ତ୍ର ବା ବାଣୀ ଦ୍ୱାରା କଟିଯାଇପାରେ, କିନ୍ତୁ ଦେହୀ ସର୍ବଦା ଅଛେଦ୍ୟ। ଏହି ଶରୀର ଅଦେହ୍ୟ, କାରଣ ଏଥିରେ ଜଳିବାର ଯୋଗ୍ୟତା ନାହିଁ। ଅଗ୍ନି ତ ଦୂରର କଥା, ମନ୍ତ୍ର, ସାପ ଇତ୍ୟାଦିରେ ବି ଏହି ଦେହୀ ଜଳିପାରେ ନାହିଁ। ଦମୟନ୍ତୀଙ୍କ ସାପରୁ ବିନା ଅଗ୍ନିରେ ମଧ୍ୟ ବ୍ୟାଧ ଜଳି ଭସ୍ମ ହୋଇଗଲେ। ଯାହା ଅଦ୍ୟ ତାହା ଏହି ପ୍ରକାର ଅଗ୍ନି, ସାପ ଇତ୍ୟାଦି ଦ୍ୱାରା ଜଳିପାରେ। ଦେହୀରେ ଦହନ କ୍ରିୟା ଆଦୌ ପ୍ରବେଶ କରିପାରେ ନାହିଁ। ଏ ଦେହୀ ଅକ୍ଲେଦ୍ୟ, ଅର୍ଥାତ୍ ଏଥିରେ ଆର୍ଦ୍ର ହେବାର ଯୋଗ୍ୟତା ନାହିଁ। ଜଳ, ମନ୍ତ୍ର, ସାପ, ଔଷଧି ପ୍ରଭୃତି ଦ୍ୱାରା ଏହା ଆର୍ଦ୍ର ହୋଇପାରେ ନାହିଁ। ଶୁଣିବାକୁ ମିଳେ ଯେ ମାଳକୋଷ ରାଗ ଗାଇଲେ ପଥର ପରି ହୋଇଯାଏ, ଚନ୍ଦ୍ରକୁ ଦେଖି ଚନ୍ଦ୍ରକାନ୍ତ ମଣି ତରଳିଯାଏ, କିନ୍ତୁ ଦେହୀ ରାଗ ରାଗିଣୀ ଦ୍ୱାରା ଆର୍ଦ୍ର ହୋଇପାରେ ନାହିଁ। ଏ ଦେହୀ ଆଶୋଷ୍ୟ। ଏହା ଏପରି ବସ୍ତୁ ନୁହେଁ ଯାହାକୁ ବାୟୁ ଶୁଷ୍କ କରିପାରିବ, କାରଣ ଏଥିରେ ଶୋଷଣ କ୍ରିୟା ପ୍ରବେଶ କରିପାରିବ ନାହିଁ। ବାୟୁ ଦ୍ୱାରା, ମନ୍ତ୍ର ଓ ସାପ ଔଷଧି ପ୍ରଭୃତି ଦ୍ୱାରା ଦେହୀ ଶୁଖିପାରେ ନାହିଁ। ଅଗସ୍ତ୍ୟ ମୁନି ସମୁଦ୍ରକୁ ଶୋଷଣ କରିନେଲେ ସିନା ଏ ଶରୀରକୁ ନିଜ ଶକ୍ତି ବଳରେ କେହି ଶୋଷଣ କରିପାରିବେ ନାହିଁ। ବିନାଶର ସମ୍ଭାବନାକୁ ନେଇ ଅର୍ଜୁନ ଶୋକ କରୁଥିଲେ, ତେଣୁ ଶରୀରକୁ ଅଛେଦ୍ୟ, ଅଦାହ୍ୟ, ଅକ୍ଲେଦ୍ୟ ଓ ଔଷସ୍ୟ କହି ଭଗବାନ ଏବଚ ପଦ ଦ୍ୱାରା ବିଶେଷଣ ଗୁରୁତ୍ୱ ଦେଇ କହୁଛନ୍ତି ଯେ ଏହି ଶରୀର ଏହିଭଳି ଗୁଣସମ୍ପନ୍ନ, ଏଥିରେ କୌଣସି କ୍ରିୟା ପ୍ରବେଶ କରିପାରେ ନାହିଁ, ତେଣୁ ଏ ଶରୀର ଶୋକର ବିଷୟ ନୁହେଁ। ଦେହୀ ନିତ୍ୟ ଅଟେ। ଏହା କୌଣସି ସମୟରେ ଯେ ନଥିଲା ଏବଂ କୌଣସି ସମୟରେ ଯେ ରହିବ ନାହିଁ ଏ କଥା ନୁହେଁ, ଏହା ନିରନ୍ତର ଯଥାବତ୍ ରହେ। ଦେହୀ ଯଦି ସବୁ ସମୟରେ ଯଥାବତ୍ ରହୁଛି, ତେବେ ସେ କୌଣସି ସ୍ଥାନରେ ତ ରହୁଥିବ। ଏହାର ଉତ୍ତରରେ କହୁଛନ୍ତି ଏ ଦେହୀ ସମସ୍ତ ବ୍ୟାପୀ, ବସ୍ତୁ, ଶରୀର ଇତ୍ୟାଦିରେ ସମାନ ରୂପରେ ବିରାଜମାନ। ଯଦି ଏ ସର୍ବଗତ, ତେବେ କୌଣସି ସ୍ଥାନକୁ ଆଗମନ ତ କରୁଥିବ। ଏହାର ଉତ୍ତରରେ କହୁଛନ୍ତି ଏ ଦେହୀ ସ୍ଥିର, ସ୍ୱଭାବ ସମ୍ପନ୍ନ, ଅର୍ଥାତ୍ ଏଥିରେ କେବେ ଗମନାଗମନ ରୂପକ କ୍ରିୟା ହୁଏ ନାହିଁ। ଏହା ସ୍ଥିର ଏବଂ ଏହା ଯେଉଁଠିକି ଯା ଆସ କରିପାରେ ନାହିଁ। ଏ କଥା ତ ସତ, କିନ୍ତୁ ଏଥିରେ କମ୍ପନ ତ ହେଉଥିବ। ଯେପରି ବୃକ୍ଷ କୁଆଡ଼େ ଯା ଆସ ନ କରିପାରେ, ଗୋଟିଏ ସ୍ଥାନରେ ରହୁଥିଲେ ମଧ୍ୟ ଦୋହଲୁଥାଏ, ସେହିପରି ଏଥିରେ ବା ଦେହୀରେ ମଧ୍ୟ ଦୋହଲିବା କ୍ରିୟା ତ ହେଉଥିବ। ଏହାର ଉତ୍ତରରେ କହୁଛନ୍ତି ଯେ ଏହା ସ୍ଥାଣୁ, ଅର୍ଥାତ୍ ଏଥିରେ କେବେ ଦୋଳନ କ୍ରିୟା ହୁଏ ନାହିଁ। ଦେହୀ ଅଚଳ ଓ ସ୍ଥାଣୁ, ଏ କଥା ସତ, କିନ୍ତୁ ଏହା କେବେ ତ ଜାତ ହୋଇଥିବ। ଏହାର ଉତ୍ତରରେ କହୁଛନ୍ତି ଯେ ଏହା ସନାତନ, ଅନାଦି ଓ ପୁରାଣ। ଏ କୌଣସି ସମୟରେ ଯେ ନଥିଲା ସେ କଥା ନୁହେଁ।